ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅପରାଜିତା ମିଶ୍ର ଆଜି ଆପଣମାନଙ୍କୁ ଓଡ଼ିଆ ବର୍ଣ୍ଣ ବର୍ଣ୍ଣମାଳା ବିଷୟରେ ପଢ଼େଇବାକୁ ଯାଉଛି। ଏହା ଛୋଟ ପିଲାମାନଙ୍କର ବ୍ୟାକରଣରେ ଆବଶ୍ୟକ, ବ୍ୟାକରଣ ପାଇଁ। ତା ସହ ଆମର ଯେଉଁମାନେ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ରଶ୍ନପତ୍ରରେ ଏହା ସମ୍ବନ୍ଧୀୟ ପ୍ରଶ୍ନ କିଛି ଆସିବ। ପିଲାମାନେ, ତମେ ସବୁ ଜାଣିଛ ଭାଷା କାହାକୁ କହନ୍ତି। ପ୍ରଥମେ ମଣିଷ କ'ଣ କରୁଥିଲା? ଠାରୁଥିଲା, ସଂକେତ ମାଧ୍ୟମରେ କଥାବାର୍ତ୍ତା ହେଉଥିଲା। କିନ୍ତୁ ତା ଦ୍ୱାରା କ'ଣ ହେଲା? ବହୁତ ସମୟରେ ଆମେ ପରସ୍ପରର କଥା ବୁଝିପାରିଲୁନି। ସେଥିରୁ ହିଁ ଭାବ ପ୍ରକାଶର ମାଧ୍ୟମରେ ଆମର କ'ଣ ସୃଷ୍ଟି ହେଲା? ଭାଷା ସୃଷ୍ଟି ହେଲା। ବର୍ତ୍ତମାନ ଦେଖ, ଏଠି ଦେଖ, ଆମେ ସକାଳୁ ଉଠିଲେ ମନ୍ଦିରର ଘଣ୍ଟି ଟଙ୍ଗ ଟଙ୍ଗ ଘଣ୍ଟି ଶବ୍ଦ ଶୁଭେ। ଆଉ କୁଆ କେମିତି ବୋବାଏ? କାଉ ଆମର କା କା କରି ବୋବାଏ, କୁକୁର ଭୁକେ। ତେଣୁ ଏଇ ଶବ୍ଦ ଗୁଡ଼ାକ ଆମ କାନରେ ପଶୁଛି। ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ସାଉଣ୍ଡ, ଧ୍ୱନି। ଏଠି ଦେଖ, ଗୋଟେ ବାକ୍ୟ ଦେଖ, "ସତ୍ୟ ମଞ୍ଚରେ ଭଲ ବେହେଲା ବଜାଏ।" ଏଠି କେତୋଟି ୱାର୍ଡ଼ ଅଛି ମୋତେ କହିଲ? ଶବ୍ଦ ୱାନ୍, 1, 2, 3, 4, 5। ପାଞ୍ଚଟି ଆମର ଶବ୍ଦ ରହିଲା। ତା ତଳ ବାକ୍ୟଟିକୁ ଦେଖ, "ଗୋପାଳ ଭଲ ତାବଲା ବଜାଏ।" 1, 2, 3, 4, ଚାରୋଟି ଶବ୍ଦ ଅଛି। ଏତିକି ଜାଣିଥାଅ, ଏଇ ଶବ୍ଦ ଗୁଡ଼ିକ ଯେତେବେଳେ ଉଚ୍ଚାରଣ ହେଉଛି, ଆମ କାନରେ ପଡ଼ୁଛି ନା, ସେଗୁଡ଼ାକୁ ଆମେ କହୁଛେ ଧ୍ୱନି। କିନ୍ତୁ ତାକୁ ଯେତେବେଳେ ଆମେ ପଢ଼ୁଛୁ କିମ୍ବା ଲେଖୁଛୁ, ସେତେବେଳେ ଆମେ ତାକୁ କ'ଣ କହୁଛୁ? ବର୍ଣ୍ଣ। ତେଣୁ ଏହା ହିଁ ହେଉଛି ଧ୍ୱନି ଏବଂ ବର୍ଣ୍ଣ ମଧ୍ୟରେ ଥିବା ପାର୍ଥକ୍ୟ। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ଦେଖିଲେ ତମେ ଭଲ କି ବୁଝିପାରିବ। ଏଇଠି ଦେଖ ତମେ, ଲେଖା ହେଇଛି କମଳ। କମଳ ଅର୍ଥ ତମେ ଜାଣିଛ ପଦ୍ମ, ଲୋଟସ୍ ଫ୍ଲାୱାର। ଏଇଟାକୁ ଆମେ ଏବେ ଭାଙ୍ଗିଦେବା। କ ଅ କ ହେଇଗଲା, ମ ଅ ମ ହେଇଗଲା, ଳ ଅ ଳ ହେଇଗଲା। ତେଣୁ ଏଇଟା କ'ଣ ହେଇଗଲା? କମଳ। ଆମର ଏଥିରେ କେତୋଟି ଧ୍ୱନି ରହିଲା? ଛଅଟି ଧ୍ୱନି ରହିଲା। ସେମିତି ତମେ ଦେଖ ରାଜା। ମୁଁ କହିଲି ରାଜା। ରାଜାକୁ ଆମେ ଭାଙ୍ଗିଦେବା। ର ଆ ରା, ଜ ଆ ଜା, ରାଜା। ତେଣୁ ଆମର ଏଥିରେ କେତୋଟି ଧ୍ୱନି ରହିଲା? ଚାରୋଟି ଧ୍ୱନି। ତେଣୁ ଆମେ ଶବ୍ଦକୁ ଯେତେବେଳେ ଛୋଟ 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 ଖଣ୍ଡରେ ଭାଙ୍ଗି ଦେଉଛୁ, ତାହା ଧ୍ୱନିରେ ବିଭକ୍ତ ହେଇଯାଉଛି। ତେଣୁ ଏଠି ଆମେ କ୍ଲିଅରଲି ଗୋଟିଏ ଜିନିଷ ଆମେ ବୁଝିଲେ। କ'ଣ ଆମେ ଏଠି ବୁଝିଲେ? ଆମେ ଯାହା ଶୁଣୁଛୁ କାନରେ, ତାହା ହେଉଛି ଧ୍ୱନି। ଆଉ ଧ୍ୱନିର ପଠିତ ଲିଖିତ ରୂପକୁ ଆମେ କ'ଣ କହୁଛୁ? ବର୍ଣ୍ଣ। ଆମ ଓଡ଼ିଆ ଭାଷାରେ ବର୍ଣ୍ଣ କାହାକୁ କହନ୍ତି? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କହନ୍ତି। ଆଉ ବର୍ଣ୍ଣ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଆମ ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟେ ହେଉଛି ସ୍ୱର ବର୍ଣ୍ଣ, ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ଆଉ ବ୍ୟଞ୍ଜନ। ଚାଲ, ଆଉ ଗୋଟିଏ ଜିନିଷ ତମେ ଭଲ କି ମନେ ରଖିଥାଅ। ଆମ ଓଡ଼ିଆ ବର୍ଣ୍ଣମାଳା କେତୋଟି? 50ଟି। ଆମର ଓଡ଼ିଆ ବର୍ଣ୍ଣମାଳା, ଟୋଟାଲ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା କେତେ? ଆମ ଓଡ଼ିଆ ବର୍ଣ୍ଣମାଳାରେ ବର୍ଣ୍ଣ ସଂଖ୍ୟା ହେଉଛି 50, ଅଲ୍ ଟୋଟାଲ 50। ଆମର ସ୍ୱର ବର୍ଣ୍ଣ ହେଉଛି 11, ବ୍ୟଞ୍ଜନ ବର୍ଣ୍ଣ ହେଉଛି 39। ଆମର ସ୍ୱର ବର୍ଣ୍ଣ କେତେଟା ଅଛି? ସ୍ୱର ବର୍ଣ୍ଣ ହେଉଛି 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 39ଟି। ସ୍ୱର ବର୍ଣ୍ଣ ଆମର କ'ଣ କ'ଣ? ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏଇ 11ଟି ହେଉଛି ଆମର ସ୍ୱର ବର୍ଣ୍ଣ। ଏଥର ଆସ, ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ ଅଛି? କ, ଖ, ଗ, ଘ, ଉଁ, ଚ, ଛ, ଜ, ଝ, ନ୍ୟ, ଟ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ, ଜ ର ଳ ୱ, ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ, ହ କ୍ଷ ୟ ଲ, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ। ଏତିକ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଆମର ସମୁଦାୟ ବର୍ଣ୍ଣ ସଂଖ୍ୟା 50। ବର୍ଣ୍ଣ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। କ'ଣ କ'ଣ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣର ସଂଖ୍ୟା କେତେ? 11। ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? 39। ଏବେ ଚାଲ ଆମେ ଆଗକୁ ବଢ଼ିବା। ସ୍ୱରବର୍ଣ୍ଣ କାହାକୁ କହନ୍ତି? ପ୍ରଶ୍ନ ଆସିଲା, ସ୍ୱରବର୍ଣ୍ଣ କାହାକୁ କହନ୍ତି? ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରିବ, ସେ ବିନା ସାହାଯ୍ୟରେ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରିତ ହୁଏ, ତେଣୁ ତାକୁ କ'ଣ କହନ୍ତି? ସ୍ୱରବର୍ଣ୍ଣ। ଯେଉଁ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରେ, ତାକୁ କହନ୍ତି ସ୍ୱରବର୍ଣ୍ଣ। ଆଉ ସ୍ୱରବର୍ଣ୍ଣର ସଂଖ୍ୟା ହେଉଛି 11। କ'ଣ କ'ଣ ଏଠି ଲେଖା ହେଇଛି, ଆଗରୁ ମଧ୍ୟ ମୁଁ କହିଛି। ଚାଲ ଏବେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା ଆଗରୁ ଆଉ ଗୋଟେ ବଡ଼ ଜିନିଷ ଜାଣିବା, ହ୍ରସ୍ୱସ୍ୱର ଏବଂ ଦୀର୍ଘସ୍ୱର। ଦେଖ, ହ୍ରସ୍ୱସ୍ୱର, ଆମର ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ହ୍ରସ୍ୱସ୍ୱର ଏବଂ ଦୀର୍ଘସ୍ୱର। ହ୍ରସ୍ୱସ୍ୱର ଆମେ କାହାକୁ କାହାକୁ କହୁଛୁ? ଅ, ହର୍ଷେଇ, ହର୍ଷଉ ଆଉ ରୁ। ଆମର ହ୍ରସ୍ୱସ୍ୱରର ସଂଖ୍ୟା କେତେ? ହ୍ରସ୍ୱସ୍ୱରର ସଂଖ୍ୟା ହେଉଛି 4 ଆଉ ଦୀର୍ଘ ସ୍ୱରର ସଂଖ୍ୟା ହେଉଛି 7। ମନେ ରଖିଥାଅ, ଆମର ଦୀର୍ଘ ସ୍ୱର କେଉଁ ଗୁଡ଼ାକ? ଆ, ଦୀର୍ଘଇ, ଦୀର୍ଘଉ, ଏ, ଐ, ଓ, ଔ। ତେଣୁ ହ୍ରସ୍ୱସ୍ୱର କେଉଁଗୁଡ଼ା? ଅ, ହର୍ଷେଇ, ହର୍ଷଉ, ରୁ। ଏଇ ଚାରୋଟି ଗଲା ହ୍ରସ୍ୱସ୍ୱର, ଯେଉଁଗୁଡ଼ା କମ୍ ସମୟ ନେଇଥାଏ ଉଚ୍ଚାରିତ ହେବାକୁ ଏବଂ ଦୀର୍ଘ ସ୍ୱର ଟିକେ ଅଧିକ ସମୟ ନେଇଥାଏ। ତେଣୁ ସ୍ୱରବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ, ହ୍ରସ୍ୱସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରସ୍ୱସ୍ୱର ସଂଖ୍ୟା 4, ଦୀର୍ଘ ସ୍ୱର ସଂଖ୍ୟା 7। ଚାଲ ଏବେ ଯିବା ବ୍ୟଞ୍ଜନ ବର୍ଣ୍ଣକୁ। ବ୍ୟଞ୍ଜନ ବର୍ଣ୍ଣରେ ହେଇଠି ତମେ ଦେଖ, ବ୍ୟଞ୍ଜନ ବର୍ଣ୍ଣ ଆମର ହେଉଛି 39। ଆଉ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଆମର ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଆମର କ'ଣ କ'ଣ ହେଉଛି? ଆମର 25ଟି ବର୍ଗୀୟ ବ୍ୟଞ୍ଜନ, ତାହା ହେଉଛି କ ଠାରୁ ମ ଯାଏଁ। କ, ଚ, ଟ, ତ, ପ, ଇଏ ଆମର ହେଉଛି 25ଟି ବର୍ଗୀୟ ବ୍ୟଞ୍ଜନ। ଏବଂ ଅବର୍ଗୀୟ ବ୍ୟଞ୍ଜନ ଆମର 14, ଜ, ର, ଳ, ୱ, ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ। ଏତିକ ହେଉଛି ଆମର ଅବର୍ଗୀୟ ବ୍ୟଞ୍ଜନ। ତେଣୁ ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଜିନିଷ ଜାଣିଲେ, ଯେଉଁଗୁଡ଼ା ଟିକିଏ ଆମେ ତାର ପୁନରାବୃତ୍ତି କରିନେବା। ବର୍ଣ୍ଣ ଆମର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ, ହ୍ରସ୍ୱସ୍ୱର ଏବଂ ଦୀର୍ଘସ୍ୱର। ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ସମୁଦାୟ ବର୍ଣ୍ଣ ସଂଖ୍ୟା ଆମର ହେଉଛି 50, ସ୍ୱରବର୍ଣ୍ଣ 11, ବ୍ୟଞ୍ଜନ ବର୍ଣ୍ଣ 39। ସ୍ୱରବର୍ଣ୍ଣ ପୁଣି 4 ହେଉଛି ହ୍ରସ୍ୱସ୍ୱର, 7 ହେଉଛି ଦୀର୍ଘସ୍ୱର। ବ୍ୟଞ୍ଜନ ବର୍ଣ୍ଣରେ 25 ବର୍ଗୀୟ ବ୍ୟଞ୍ଜନ, 14 ଅବର୍ଗୀୟ ବ୍ୟଞ୍ଜନ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବର୍ଣ୍ଣମାଳା କାହାକୁ କହନ୍ତି? କୌଣସି ଭାଷାରେ କ୍ରମାନୁସାରେ ଲିଖିତ ସମସ୍ତ ବର୍ଷ, ଏଠି ଭୁଲ ଲେଖା ହେଇଛି, ବର୍ଣ୍ଣର ସମଷ୍ଟିକୁ ବର୍ଣ୍ଣମାଳା କୁହାଯାଏ। ଆଉ ଓଡ଼ିଆ ବର୍ଣ୍ଣମାଳାରେ ଆମର 50ଟି ବର୍ଣ୍ଣ ଅଛି, ଯାହା ମୁଁ ପୂର୍ବରୁ କହିଛି। ଏହା ତମ ପାଇଁ ବହୁତ ମାନେ ସହଜ ହେବ ମନେ ରଖିବାକୁ। ଖୁବ୍ ସହଜ ଉପାୟରେ ମୁଁ ତମମାନଙ୍କୁ ଏହା ବତେଇଛି। ଆଉ ଆଗରୁ ମଧ୍ୟ ବର୍ଣ୍ଣ ବିଷୟରେ ଟିକିଏ ବେଶୀକିରି ବଡ଼ ଭିଡ଼ିଓଟେ ବନେଇଛି, ଯେଉଁଥିରେ ଆମର ଆହୁରି ବିଭିନ୍ନ ପ୍ରକାରର ବର୍ଣ୍ଣକୁ ଟିକେ ଏଲାବୋରେଟ୍ କରିକି କହିଛି, ଯାହା ତମର ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁ ପରୀକ୍ଷାମାନ ହେଉଛି, ତା ପାଇଁ ଆବଶ୍ୟକ। ସେଇ ଭିଡ଼ିଓର ଲିଙ୍କ୍ ମୋର ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଯଦି କିଛି ଆବଶ୍ୟକ ଅଛି, ତେବେ ଲେଖିକି ଜଣେଇବ। ଧନ୍ୟବାଦ। ଜୟ ଜଗନ୍ନାଥ।